ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜାନୁଆରୀ ମାସର VHSNDର ରେଜୁଲେସନଟିକୁ। ତାହେଲେ ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅଦ୍ୟତା -1/26 ଦିବା 9 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏଠାରେ ଆପଣମାନେ ପାଳନ କରିଥିବା ତାରିଖଟିକୁ ପକାଇଦେବେ ଏବଂ ନିଜ ଅଙ୍ଗନବାଡ଼ି କେନ୍ଦ୍ରର ନାମଟିକୁ ଲେଖିଦେବେ। VHSND ବା ମମତା ଦିବସ ପାଳନ କରାଗଲା। ଏହି ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, କମ୍ ଓଜନ ଶିଶୁ ଓ ତାଙ୍କ ଅଭିଭାବକ, କିଶୋରୀ ବାଳିକା, ଆଶା ଦିଦି, NM ଦିଦି, MPW ମେମ୍ବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା, ଗ୍ରାମ ମୁଖିଆ ଇତ୍ୟାଦି ଯୋଗ ଦେଇଥିଲେ। ଜାନୁଆରୀ ମାସର ଟପିକ୍: ମା'ର ସ୍ୱାସ୍ଥ୍ୟ, 3 ଥର ଗର୍ଭ ପରୀକ୍ଷା, ଧନୁଷ୍ଟଙ୍କାର ପ୍ରତିଷେଧକ ଦେବା, ଲୌହ ବଟିକା ଦେବା, ଗର୍ଭାବସ୍ଥାରେ ବିପଦସଂକୁଳ ଲକ୍ଷଣଗୁଡ଼ିକର ଚିହ୍ନଟ କରିବା। ମା'ର ଗର୍ଭରେ ଭ୍ରୂଣ ସଞ୍ଚାର ହେବା ମାତ୍ରେ ଅଙ୍ଗନବାଡ଼ି କେନ୍ଦ୍ରରେ ତୁରନ୍ତ ନାମ ପଞ୍ଜୀକରଣ କରାଇନେବା ଆବଶ୍ୟକ। ପ୍ରତ୍ୟେକ ମାସରେ ମମତା ଦିବସରେ ଯୋଗ ଦେଇ ନିଜର ଓଜନ, ଉଚ୍ଚତା ଓ ହିମୋଗ୍ଲୋବିନ୍ ଚେକଅପ୍ କରାଇବା ଉଚିତ। ଗର୍ଭବତୀ ମା ଅତି କମରେ 3 ଥର ଗର୍ଭ ପରୀକ୍ଷା ନିଶ୍ଚିତ କରାଇବେ। ଧନୁଷ୍ଟଙ୍କାରରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା 2ଟି ନେବେ। ତା ସହିତ 100 ଗୋଟି ଲୌହ ବଟିକା ନିଶ୍ଚିତ ସେବନ କରିବେ। ଲୌହ ବଟିକା ଖାଇବା ଦ୍ୱାରା ଶରୀରର ବୃଦ୍ଧି, ବିକାଶ, ହିମୋଗ୍ଲୋବିନ୍ ତିଆରି, ମସ୍ତିଷ୍କର ବିକାଶ, ଶରୀରର ତାପମାତ୍ରା ନିୟନ୍ତ୍ରଣ ଏବଂ ମାଂସପେଶୀର କାର୍ଯ୍ୟ ଦକ୍ଷତା ପାଇଁ ଲୌହସାର ଆବଶ୍ୟକ ହୋଇଥାଏ। ଗର୍ଭାବସ୍ଥାରେ ବିପଦସଂକୁଳର ଲକ୍ଷଣ ଚିହ୍ନଟ: ଯାହାର ଓଜନ 40 କେଜିରୁ କମ୍ ଥିବ। 2ରେ ଯାହାର ଗର୍ଭାବସ୍ଥାରେ ବହୁତ କମ୍ ଓଜନ ବଢ଼ୁଥିବ। 3ରେ ଯାହାର 2ଟି ଶିଶୁ ମଧ୍ୟରେ ବହୁତ କମ୍ ବ୍ୟବଧାନ ଥିବ। 4ରେ 18 ବର୍ଷରୁ କମ୍ ଏବଂ 35 ବର୍ଷ ବୟସରୁ ଅଧିକ ଗର୍ଭବତୀ ମହିଳାଙ୍କୁ ହୋଇଥିବ। 5ରେ ଯାହାର ଯାଆଁଳା ଶିଶୁ ଥିବ। 6ରେ ଯାହାର 4ରୁ ଅଧିକ ଶିଶୁ ଥିବ। ତା ସହିତ ଯେଉଁ ଗର୍ଭବତୀ ମହିଳାଙ୍କର ଗୋଡ଼ ଫୁଲୁଥିବ, ମୁହଁ ଓ ଦେହ ଶେତା ଦେଖାଯାଉଥିବ, ବାରମ୍ବାର ଗର୍ଭ ନଷ୍ଟ ହୋଇଯାଉଥିବ। ଏହିସବୁ ଲକ୍ଷଣଗୁଡ଼ିକ ଯେଉଁ ଗର୍ଭବତୀ ମା'ଙ୍କଠାରେ ଦେଖାଦେବ ତାଙ୍କୁ ବିପଦସଂକୁଳ ବୋଲି ଚିହ୍ନଟ କରିବା ଓ ତାଙ୍କୁ ଡାକ୍ତରଙ୍କର ପରାମର୍ଶ ନେବାକୁ ସଚେତନ କରାଇବା। ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ମିଳିତ ସହଯୋଗରେ ବିପଦସଂକୁଳ ମା ଓ ଶିଶୁଙ୍କର ସ୍ୱାସ୍ଥ୍ୟର ପରୀକ୍ଷା ଓ ପରାମର୍ଶ ପାଇଁ ମମତା ଦିବସ ଏକ ଅଭିନବ ପଦକ୍ଷେପ। ଶେଷରେ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଭଉଣୀମାନେ, ଆଶା କରୁଛି ଆଜିର ରେଜୁଲେସନଟି ନିଶ୍ଚିତ ଆପଣମାନଙ୍କର ମନକୁ ପାଇବ। ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ ରେଜୁଲେସନଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ଭୁଲିବେ ନାହିଁ। ରହିଲି।